ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଜାଣିବା ଅଯୋଧ୍ୟା ଶ୍ରୀରାମ ମନ୍ଦିର ହେଇଥିବା ବିରଳ ପ୍ରଜାତିର ପକ୍ଷୀ ଆସି ଏକାଠି ହେଇଥିବାର କାରଣ କ'ଣ। ଯାହା ଦର୍ଶକ ବନ୍ଧୁ, ଲୋକମାନଙ୍କ କହିବା ଅନୁସାରେ ସେଠାରେ କିଛି ଶାଗୁଣା ପକ୍ଷୀ ବିରଳ ଭାବରେ ସଦୃଶମାନ ହୋଇ ହଠାତ୍ ଆସି ପହଞ୍ଚି ଯାଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟିଏ କରିଦେବେ। ଜଟାୟୁ ପକ୍ଷୀ ତାଙ୍କୁ ସାହାଯ୍ୟ କରିଥିଲା, ଫଳରେ ରାବଣ ତା ଡେଣା କାଟି ଦେଇଥିଲେ। ସେଇ କିଛି ନେଇକି ପ୍ରଭୁ ଶ୍ରୀରାମଚନ୍ଦ୍ର ପୂଜା ଆରମ୍ଭ ହୋଇଯାଇଛି ବୋଲି ପକ୍ଷୀମାନେ ଦେଖିବାକୁ ଆସୁଛନ୍ତି। ଦର୍ଶକ ବନ୍ଧୁ, ଜଟାୟୁ ପକ୍ଷୀ ହେଉଛି ରାମଚନ୍ଦ୍ରଙ୍କର ପ୍ରିୟ ପକ୍ଷୀ, ଯାହା ଆପଣ ଦୃଶ୍ୟରେ ଦେଖିପାରୁଥିବେ। ଶ୍ରୀରାମଚନ୍ଦ୍ରଙ୍କ ପୂଜା ଆରମ୍ଭ ହୋଇଯାଇଛି। ପୂଜା ହେଉ ହେଉ ପକ୍ଷୀ ମଧ୍ୟ ଦେଖିବାକୁ ଖୁସିରେ ଆସିକି ଆକାଶରେ ଉଡ଼ି ବୁଲୁଛନ୍ତି। ତାହା ଦେଖି ଲୋକମାନେ ବି, ସେଠାରେ ଥିବା ପୂଜାରୀମାନେ ସମସ୍ତେ ଆଶ୍ଚର୍ଯ୍ୟିତ ହୋଇଯାଇଥିଲେ। ହଠାତ୍ ଏତେ ପକ୍ଷୀ କୁଆଡ଼ୁ ଆସିଲେ? ଆପଣ ଜଣେଇ ଦେବାକୁ ଚାହେଁ ଦର୍ଶକ ବନ୍ଧୁ, ଯାହା ପକ୍ଷୀମାନଙ୍କୁ ଦେଖି ମନେ ହେଉଛି ସେ ପୁରୁଣା କଥା, ଯେଉଁଦିନ ଶ୍ରୀରାମଚନ୍ଦ୍ର ବନବାସ ଯାଇଥିଲେ ଏବଂ ଲକ୍ଷ୍ମଣ ବୁଲିବାକୁ ବନରେ ଯାଇଥିବା ସମୟରେ ଏପଟେ ସୀତା ମାତାଙ୍କୁ ଅପହରଣ କରି ନେଇଯାଇଥିଲେ ରାମଚନ୍ଦ୍ରଙ୍କ ରାବଣ। ସେଇ ଦୃଶ୍ୟ କିଛି ଜଟାୟୁ ପକ୍ଷୀମାନେ ସେଥିପାଇଁ ତାଙ୍କେ ଆସିଲେ। ହଜାର ବର୍ଷ ପୂର୍ବେ ଜନ୍ମ ହୋଇଥିବା ଜନ୍ମଭୂମି ଅଯୋଧ୍ୟାରେ, ରାମଚନ୍ଦ୍ରଙ୍କ ଜନ୍ମଭୂମିରେ ହଜାର ହଜାର ବର୍ଷ ପରେ ରାମ ମନ୍ଦିର ସ୍ଥାପନ ହୋଇଛି। ସେଠାରେ ଆଲାହାବାଦ କୋର୍ଟ ଯାହା କହିଥିଲେ, ତା ଅନୁସାରେ ବହୁତ ଦିନ ପୂର୍ବେ ମୁସଲିମ ଲୋକମାନେ ବସବାସ